ଆମେରିକାରେ ଚାଲିବ ଟ୍ରମ୍ପ ସରକାର। ରାଷ୍ଟ୍ରପତି ନିର୍ବାଚନରେ ଜିତିବା ପରଠାରୁ ଆକ୍ସନ ମୋଡରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏବେ ଚୀନକୁ ଚାରିପଟୁ ଘେରିବାକୁ ଯୋଜନା ଆରମ୍ଭ କରିଛନ୍ତି। ବାସ୍ତବରେ ଟ୍ରମ୍ପ ରିପବ୍ଲିକାନ ପ୍ରତିନିଧି ମାଇକ୍ ୱାଲ୍ଟ୍ଜଙ୍କୁ ତାଙ୍କର ଜାତୀୟ ସୁରକ୍ଷା ପରାମର୍ଶଦାତା ଭାବରେ ନିଯୁକ୍ତି ଦେଇଛନ୍ତି। ୱାଲ୍ଟ୍ ଜଣେ ଅବସରପ୍ରାପ୍ତ ଆମେରିକୀୟ ସେନା ଗ୍ରୀକ୍ ବେରେଟ୍, ଯିଏକି ଚୀନର ଜଣେ ପ୍ରମୁଖ ସମାଲୋଚକ ଭାବରେ ଜଣାଶୁଣା। ମାଇକ୍ ୱାଲ୍ଟ୍ ନ୍ୟାସନାଲ୍ ଗାର୍ଡରେ କର୍ଣ୍ଣେଲ ଭାବରେ କାର୍ଯ୍ୟ କରିଥିଲେ ଏବଂ ଏସିଆ ପ୍ରଶାନ୍ତ ମହାସାଗରରେ ଚୀନର ବୃଦ୍ଧି ପାଉଥିବା କାର୍ଯ୍ୟକଳାପ ବିରୋଧରେ ସେ ସ୍ୱର ଉତ୍ତୋଳନ କରିଆସୁଛନ୍ତି। ଏହି ଅଞ୍ଚଳରେ ସମ୍ଭାବ୍ୟ ବିବାଦ ପାଇଁ ଆମେରିକା ପ୍ରସ୍ତୁତ ହେବା ଆବଶ୍ୟକ ବୋଲି ସେ ସର୍ବଦା ଜୋର ଦେଇଛନ୍ତି। ଟ୍ରମ୍ପ ପ୍ରଶାସନର ସୁରକ୍ଷା ନୀତିକୁ ଏକ ନୂତନ ଦିଗ ଦେବାରେ ୱାଲ୍ଟଙ୍କ ଅଭିଜ୍ଞତା ଏବଂ ପାରଦର୍ଶିତା ନିଶ୍ଚିତ ଭାବରେ ସହାୟକ ହୋଇପାରେ। ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା ଏକ ଗୁରୁତ୍ୱପୂର୍ଣ୍ଣ ପଦ ଯାହାକି ରାଷ୍ଟ୍ରପତିଙ୍କୁ ସିଧାସଳଖ ପରାମର୍ଶ ଦେଇଥାଏ। ଏହି ପଦବୀ ସିନେଟ୍ ନିଶ୍ଚିତକରଣ ଆବଶ୍ୟକ କରେ ନାହିଁ, ତେଣୁ ଏହା ରାଷ୍ଟ୍ରପତିଙ୍କ ପସନ୍ଦ ଦ୍ୱାରା ସିଧାସଳଖ ପୂରଣ ହୋଇପାରିବ। ଏହି ପଦବୀରେ ଥିବାବେଳେ ୱାଲ୍ଟଙ୍କୁ ପ୍ରମୁଖ ଜାତୀୟ ସୁରକ୍ଷା ପ୍ରସଙ୍ଗରେ ଟ୍ରମ୍ପଙ୍କୁ ସୂଚନା ପ୍ରଦାନ କରିବା ଏବଂ ବିଭିନ୍ନ ସରକାରୀ ଏଜେନ୍ସି ସହ ସମନ୍ୱୟ ରକ୍ଷା କରିବାର ଦାୟିତ୍ୱ ନିର୍ବାହ କରିବେ। ଟ୍ରମ୍ପ ତାଙ୍କ ରଣନୀତିକୁ ଅଧିକ ଶକ୍ତିଶାଳୀ ଏବଂ ଗତିଶୀଳ କରିବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ଜଣାପଡ଼ିଛି। ତେବେ 2021 ମସିହାରୁ ଆଫଗାନିସ୍ତାନରେ ସୈନ୍ୟ ବାହିନୀ ପ୍ରତ୍ୟାହାର ନେଇ ବାଇଡେନ୍ ପ୍ରଶାସନକୁ ସମାଲୋଚନା କରିବା ସହ ଟ୍ରମ୍ପଙ୍କ ବୈଦେଶିକ ନୀତିକୁ ସର୍ବସାଧାରଣରେ ପ୍ରଶଂସା କରିଥିଲେ। ୱାଶିଂଟନ୍ର ରାଜନୈତିକ ସର୍କଲ୍ରେ ୱାଲ୍ଟଙ୍କର ଏକ ବଳିଷ୍ଠ ଇତିହାସ ରହିଛି। ସେ ପ୍ରତିରକ୍ଷା ସଚିବ ଡୋନାଲ୍ଡ ରାମ୍ସଫେଲ୍ଡ ଏବଂ ରୋବର୍ଟ ଗେଟ୍ସଙ୍କ ପାଇଁ ପ୍ରତିରକ୍ଷା ନୀତିର ନିର୍ଦ୍ଦେଶକ ଥିଲେ। 2018ରେ କଂଗ୍ରେସକୁ ନିର୍ବାଚିତ ହୋଇଥିଲେ। ସେ ସାମରିକ ସାମଗ୍ରୀର ତଦାରଖ କରୁଥିବା ହାଉସ୍ ଆର୍ମ ସର୍ଭିସ୍ ସବ୍କମିଟିର ଚେୟାରମ୍ୟାନ୍ ଏବଂ ଇଣ୍ଟେଲିଜେନ୍ସ ସିଲେକ୍ଟ କମିଟିରେ ମଧ୍ୟ କାର୍ଯ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।